50 ଟଙ୍କା ଲଗେଇଦେଲି ଏବେ ଖାଲି ପ୍ଲେୟାର ସିଲେକ୍ସନ ବାକି ରହିଲା। ମୁଁ ଟିକେ ମୋ ବାବାଙ୍କୁ ମୁଣ୍ଡିଆ ମାରିଦିଏ। ତମେ କୋଉ ବାବାଙ୍କୁ ମୁଣ୍ଡିଆ ମାରୁଛ? ସାରଥି ବାବା। ଆରେ ତମେ ଯୋଉ ବାବାଙ୍କୁ ସିଲେକ୍ସନ କରିଛ ଆମେ ଚାହିଁଲେ ବି ଜିନ୍ଦଗି ଭର ଜିତି ପାରିବାନି। ସେମିତି କଣ କହୁଛ? ଆମର ଯେତେବେଳେ ଗୋଟେ ଛୁଆଟେ ବି ହଉନଥିଲା ସେ ବାବାଙ୍କ ଆଶୀର୍ବାଦ ପରେ ଆମର ଗୋଟେ ପୁଅଟେ ହେଲା ଏମିତି କହିବନି କହିଦଉଛି। ନା ନାଇଁ ସେ ଗୋଟେ ଆଶୀର୍ବାଦ ଥାଉ ଆଉ ଆଶୀର୍ବାଦ ଆଣିବନି। ହଉ ଛାଡ଼ ଆମେ ପ୍ଲେୟାର ଚୁଜ୍ କରିବା। କାହାକୁ ଲଗେଇବା କହିଲ? ଏ ଯୋଉ ଗାଈ ଛାଡେ ହାଲୋ ଗାଈ ସିଆଡେ ନାଇଁ ଗାଈ କୁଆଡେ ଗାଈ କୁଆଡେ ସେଇଟା କହିଲା ଗାଈ ସିଆଡେ ଆଉ କାହାକୁ ଲଗେଇବା କହିଲ? କୋଇଲି। ହାଲୋ ମା କୋଇଲି ନୁହଁ ବିରାଟ କୋହଲି। ହଁ ବିରାଟ କୋହଲି। ହଁ ସେଇ କହଲି। ଆଉ କାହାକୁ ଲଗେଇବା କହିଲ? ଏଇଟା ଏଇ ଯୋଉ ଶର୍ମା ଘର ଆରେ ଯୋଉ ଶର୍ମା ଘର ଟୋକା। ହାଲୋ ମା ସେଇଟା ରୋହିତ ଶର୍ମା। ତୁ ମାଇକି ନା ଚୁପ୍ ହେଇଯିବ ତୁ କିଛି କହ ନାହିଁ ହେଲା ତୁ ଟୋଟାଲି କିଛି କହ ନାହିଁ ମୁଁ ମୋର ସିଲେକ୍ସନ କରୁଛି ମାଇକି ନା ବୁଦ୍ଧିରେ ପଇଲେ ତ ଯିବ ଆଉ ହଁ ଓ ଶର୍ମା ଆଉ ଗୋଟେ ହେଲା ସେ ଯୋଉ ରଚିନି ଚୁଚୁଣ୍ଡା ବଢିଆ ନାଟା ନା। ରଚିନ୍ତି ରବୀନ୍ଦ୍ର ତୁ ଚୁପ୍ ରହିବ ମୁଁ କୋଟିପତି ହବାନି ଠିକ ହବ ଚୁପ୍ ରହ ସେଇ ତ ନା। ରଚିନ ରବୀନ୍ଦ୍ର ରହିଲା ଗାଈ କୁଆଡେ ଗଲା ଶର୍ମା କ୍ୟାପ୍ଟେନ କରିଦବା ଧୋନି କି ବିରାଟ କୋହଲି କ୍ୟାପ୍ଟେନ କରିଦବା ହଁ ଠିକ ଅଛି ଓକେ 50 ଟଙ୍କା ଲାଗେ ଓକେ ଏବେ ତ ଖାଲି ଅପେକ୍ଷା ସକାଳ ପଡିଯିବ ବାଲା। ଏଇ ସେ 3 କୋଟି ଟଙ୍କା ଆମେ ଜିତିଲେ କି ନାଇଁ? ହଁ କଲ୍ ଆସିଲା କି ନାଇଁ? ନାଇଁ ଏଯାଏଁ କାହିଁ କଲ୍ ଆସିନାହିଁ ତ ଚେକ୍ କର ଆମେ ଜିତିଲେ କି ନାଇଁ? ରୁହ ଦେଖୁଛି 1 10 100 1000 3 କୋଟି 49 ଲକ୍ଷରେ ଅଛି 3 କୋଟି 50 ଲକ୍ଷ ଟଙ୍କା ଜିତିଗଲେ। ହେ ପ୍ରଭୁ ସାରଥି ବାବା କୋଟି କୋଟି ଧନ୍ୟବାଦ ଆପଣଙ୍କୁ। ଦେଖିଲେ ତ ସାରଥି ବାବା କେମିତି ମୋର ଡାକୁଥିଲେ କାଲି କଣ କଥା କଥା କହିଥିଲେ ଆଉ ସେମିତି କହିବନି। ହାଲୋ ମା ଆମେ 3 କୋଟି 49 ଲକ୍ଷ ପଛରେ ଅଛେ ତା ମାନେ ଆମେ ହାରିଗଲେ।